ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣାସ୍ ହେରିଟେଜ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆଳୁ ପରଟା। ଏହି ଆଳୁ ପରଟା ବଡ଼ଠୁ ସାନ ସମସ୍ତଙ୍କର ପ୍ରିୟ। କିନ୍ତୁ ବହୁତ ଲୋକ ତିଆରି କଲାବେଳେ ଏହି ଆଳୁ ପରଟାଟି ଫାଟିଯାଏ। ଆପଣମାନେ ଯେମିତି ବି ଆଳୁ ପରଟା ତିଆରି କରୁଥିବେ, ଥରେ ଏ ଭିଡ଼ିଓ ଦେଖିଲେ ତା ପରଠୁ ଏଇଭଳି ପ୍ରୋସିଜିଓରରେ ହିଁ କରିବେ। ମନ ଭରି ଯେତେ ବି ଆଳୁ ମସଲା ଭର୍ତ୍ତି କରିବେ, ଆଳୁ ପରଟା ଜମା ବି ଫାଟିବନି ଆଉ ପୁରା ନରମ ହେବା ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ପିଲାମାନେ 2ଟା ଜାଗାରେ 4ଟା ନିଶ୍ଚୟ ଖାଇବେ। ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ଆଳୁ ପରଟା ତିଆରି କରନ୍ତୁ। ଦେଖିବେ କେତେ ସମସ୍ତେ ଖୁସି ହୋଇଯିବେ। ଆଉ ଅଳ୍ପ ଟିକିଏ ଦହିରେ ବିଟ ଲୁଣ ପକାଇକି ଏ ଆଳୁ ପରଟାର ମଜା ନିଅନ୍ତୁ। ତେବେ ଆଉ ଡେରି କାହିଁକି କରିବା? ଚାଲନ୍ତୁ ଦେଖିବା ମୁଁ ଏଇ ଆଳୁ ପରଟା କେମିତି ତିଆରି କରୁଛି। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ପରଟା ତିଆରି କରିବା ପାଇଁ ଆମେ ଆଗ ପ୍ରଥମେ ଅଟା ଚକଟି ନେବା। ମୁଁ ଏଠି ଅଟା 2 କପ୍ ନେଇଯାଇଛି। ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ଆଉ ଅଳ୍ପ ଅଧ ଚାମଚ ଚିନି ନେଇଛି। ତା ସହିତ କସ୍ତୁରୀ ମେଥି ଏମିତି ହାତରେ ରଗଡ଼ିକି ନେଇଯାଇଛି ଏବଂ ଅଳ୍ପ ଟିକେ 1 ଚାମଚ ତେଲ ଦେଇକି ଆମେ ଅଟାକୁ ଆଗ ପ୍ରଥମେ ଶୁଖିଲାରେ ମିଶାଇ ନେବା। ତାପରେ ପାଣି ଦେଇକି ଆମେ ଆର ଗୋଟେ do ତିଆରି କରି ନେବା। ଯେମିତି ଆମର ନର୍ମାଲ ଅଟା do ତିଆରି କରୁଛେ ଆମେ ରୁଟି ପାଇଁ, ସେଇଭଳିଆ ଆମେ ଏବେ ୟାକୁ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ୟାକୁ ଚକଟିକି କିଛି ସମୟ ଘୋଡ଼େଇକି ତାପରେ ରଖିଦେବା। ତାରି ଭିତରେ ଆମେ ପରଟା ପାଇଁ ଆଳୁ ମସଲା ରେଡ଼ି କରି ନେବା। ବର୍ତ୍ତମାନ ମୁଁ ଗୋଟେ କରେଇ ଗରମ କରି ସେଥିରେ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଗୋଟେ ପିଆଜକୁ ପୁରା ଚୁନ ଚୁନ କାଟିକି ମୁଁ ନେଇଛି। ବର୍ତ୍ତମାନ ଏଇ ପିଆଜକୁ ଆମେ ହାଲକା ଭାଜିବା, ବେଶୀ ବ୍ରାଉନ୍ କରିବା ଦରକାର ନାହିଁ। ପିଆଜ ଟିକିଏ ଭାଜି ହେଇଗଲା ପରେ ମୁଁ 1 ଚାମଚ ଅଦା ଚୁନ ଚୁନ କାଟିକି ନେଇଛି ଆଉ ତାପରେ 1 ଚାମଚ ରସୁଣ ମଧ୍ୟ ଚୁନ ଚୁନ କାଟିକି ନେଇଛି। ଏସବୁ ଟିକିଏ ଭାଜି ହେଇଗଲା ପରେ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଏଠି ମୁଁ କାଟିକି ନେଇଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ ଲଙ୍କାର ବ୍ୟବହାର କରିବେ। ବର୍ତ୍ତମାନ ଅଦା, ରସୁଣ ଆଉ ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋକୁ ମଧ୍ୟ ଚୁନ ଚୁନ କରିକି କାଟିକି ନେଇଛି। ଆକୁ ମଧ୍ୟ ଆମେ ଟିକିଏ 1 ମିନିଟ୍ ଭାଜିବା। ତାପରେ ଏଠି ଆମେ ଲୁଣ ଦେବା। ମୁଁ ଏଠି ଲୁଣ ଏକାଳେ ମୋର ଆଳୁ ମସଲା ଯେତିକି ଦରକାର, ମୁଁ ସେଇ ଅନୁସାରେ ପୁରା ଲୁଣ ନେଇଯାଇଛି। ମୁଁ ଏଠି 1 ଚାମଚ ଲୁଣ ନେଇଛି। ତା ସହିତ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ମଧ୍ୟ ନେଇଛି। ତା ସହିତ 1 ଚାମଚ କରି ପାଉଡ଼ର ମଧ୍ୟ ମୁଁ ନେଇଛି। ବର୍ତ୍ତମାନ ଏଇ ସବୁ ମସଲା ଆଉ ଟମାଟୋ ସହିତ ସବୁ ୟାକୁ ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ୟାକୁ ଭାଜିବା। ଟମାଟୋ ସଫ୍ଟ ହେଇଗଲା ପରେ ମୁଁ ଦୁଇଟି ଆଳୁକୁ ସିଝେଇକି ରଖିଥିଲି, ତାକୁ ଚକଟିକି ଭଲ ଭାବରେ ୟା ସହିତ ମୁଁ ନେଇଯାଇଛି। ବର୍ତ୍ତମାନ ଆଳୁ ଆଉ ଏ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଆଳୁ ପୁରା ମସଲା ସହିତ ମିଶିଗଲାଣି। ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି। ଏଠି ମୁଁ ନେଇଛି ପୁରା 1 ଚାମଚ ଆଚାରର ମସଲାଟା, ତେଲ ସହିତ ଯେଉଁ ମସଲା, ସେଇଟା ଏଇ ଆଳୁ ପରଟାରେ ବଢ଼ିଆ ବାସ୍ନା ଆସିବ। ତା ସହିତ ମୁଁ ଯେତିକି ଆଳୁ ଚପଟା ନେଇଥିଲି, ସେତିକି କ୍ୱାଣ୍ଟିଟିର ସତୁ ପାଉଡ଼ର ନେଇକି ୟାକୁ ଏବେ ୟା ସହିତ ମିଶାଇବା। ଆଚାର ଫ୍ଲେଭର ଆଉ ସତୁ ପାଉଡ଼ରର ବାସ୍ନାଟା ବହୁତ ବଢ଼ିଆ ଲାଗିବ ଏ ମସଲାରେ। ସତୁ ପାଉଡ଼ର ତ ଟିକେ ଶୁଖିଲା ଶୁଖିଲା ରହିବ। ମୁଁ ସେଥିପାଇଁ 1 ଚାମଚ ପାଣି ହାତରେ ନେଇକି ସ୍ପ୍ରିଙ୍କଲ୍ କରି ବର୍ତ୍ତମାନ ଏଇ ସତୁ ପାଉଡ଼ର, ଆଳୁ ମସଲା ସବୁକୁ ଭଲ ଭାବରେ ଆମେ ଏମିତି ମିଶାଇ ନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ତାକୁ ଭଲ ଭାବରେ ମିଶାଇକି ମସଲା ଟିକେ ପୁରା ରେଡ଼ି କରିଦେବା। ବର୍ତ୍ତମାନ ମୋ ପାଖେ ଧନିଆ ପତ୍ର ନାହିଁ। ଯଦି ଆପଣଙ୍କ ପାଖେ ଧନିଆ ପତ୍ର ଅଛି, ଆପଣ ତାହେଲେ ତାକୁ ମଧ୍ୟ ୟା ଉପରେ ମିଶାଇ ପାରିବେ। ତା'ର ବାସ୍ନାଟା ବି ବହୁତ ଭଲ ଆସିବ। ଆମର ମସଲା ଏବେ ପୁରା ରେଡ଼ି ହେଇଗଲା। ଆଗରୁ ବି ଆମେ ଅଟା ଚକଟିକି ଅଲରେଡ଼ି ରଖିସାରିଛେ। ବର୍ତ୍ତମାନ ଏଇ ଅଟାରୁ ଆମେ ରୁଟି ସାଇଜ୍ର ଗୋଳା ଆମେ ତିଆରି କରିବା। ବିଲକୁଲ ବଡ଼ ଗୋଳା ଦରକାର ନାହିଁ ଆମର। ଆମେ ୟା ଦେହରେ ପୁଣି ମସଲା ବହୁତ ଭଲ ଭାବରେ ଭର୍ତ୍ତି କରିବାର ଅଛି। ଦେଖନ୍ତୁ, ଏଠି ମୁଁ ରୁଟି ସାଇଜ୍ର ଗୋଳା ନେଇକି ତାକୁ ଆଗ ଏମିତି ଆମେ ଆଗ ମଝିରୁ ଗାତ କରିନେବା। ମୁଁ କେମିତି ଗାତ କରୁଛି ଦେଖନ୍ତୁ। ତାପରେ ଯେତେ ମନ ଭର୍ତ୍ତି କରିକି ଠୁସିବା କଥା, ଆମେ ଏଇ ଆଳୁ ମସଲାକୁ ଠୁସିବା। ଦେଖନ୍ତୁ, ମୁଁ ଏଠି ଅଟା ଗୋଳା ସାଇଜ୍ ଯେତିକି ନେଇଥିଲି, ତାଠୁ ଅଧିକ ଗୋଳାର ଆଳୁ ମସଲା ମୁଁ ୟା ଦେହରେ ଭର୍ତ୍ତି କରୁଛି। ବର୍ତ୍ତମାନ ଆମେ ଏଇ ମସଲାକୁ ଚାପି ଅଟା ଗୋଳାକୁ ଚାରିପଟୁ ଟାଣି ଟାଣି ଆଣି ଆମେ ଏଇ ଅଟା ଗୋଳାକୁ ବନ୍ଦ କରିବା। ବନ୍ଦ କରି ଗୋଟେ ଗୋଲ ସେପ୍ ନେବା। ଦେଖନ୍ତୁ, ଏଠି ମୁଁ କେତେ ସୁନ୍ଦର ଗୋଲ ସେପ୍ କରି ନେଉଛି। ବର୍ତ୍ତମାନ ଆମେ ଏଠି ଅଟା ଗୋଳା ଭିତରେ ଭଲ ଭାବେ ସଫିସିଏଣ୍ଟ ମସଲା ଭର୍ତ୍ତି କରିକି ଏଠି ମୋର ଗୋଳା ତିଆରି ହେଇଗଲା। ଏବେ ୟାକୁ ଆମେ ବେଲି ନେବା। ପୁରା ପତଳା ସାଇଜ୍ର ବେଲି ନେବା ଅଟା ଦେଇକି ଆମେ। ଦେଖନ୍ତୁ, ଏଠି ମୁଁ କେମିତି ଅଟା ସାଇଜ୍ର ପୁରା ବେଲୁଛି, ଜମା ବି ମୋର ଫାଟିବନି। ଦେଖନ୍ତୁ, ଏଠି କେତେ ସ୍ମୁଥ୍ ଭାବେ ମୁଁ ମୋ ରୁଟିଟାକୁ ବେଲି ନେଉଛି। ନା କେଉଁ ପଟୁ ନା କରରେ ବାହାରୁଛି, ନା ମଝିରେ କିଛି ବି ଆମର ଆଳୁ ପରଟା ବାହାରିବାର ନାହିଁ ଆଳୁ ମସଲା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ମୋର ପୁରା ରୁଟିଟି କେତେ ସ୍ମୁଥ୍ ଭାବରେ ଆଉ ଗୋଲରେ ବଢ଼ିଆ ଭାବେ ହେଇଯାଇଛି। ଏଇଭଳି ଭାବରେ ଆମର ସବୁ ଅଟା ଗୋଳାରେ ଆମେ ଏମିତି ପୁର ଭର୍ତ୍ତି କରିକି ଆଳୁ ପରଟାକୁ ସବୁ ତିଆରି କରିନେବା। ମୁଁ ଆହୁରି ଗୋଟେ ମଧ୍ୟ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଗୁଳା କେଡ଼ିକି ସାଇଜ୍ର ମୁଁ ନେଇଥିଲି, ତାପରେ ଆଳୁ ଭର୍ତ୍ତି କରିଦେଲା ପରେ ପୁରା ଡବଲ୍ ସାଇଜ୍ରୁ ଅଧିକ ବଡ଼ ହେଇଯାଉଛି। ତେଣୁ ଆମେ ତାକୁ ଅଟା ଦେଇକି ଏମିତି ଗୋଲ ଗୋଲ ଚକଟି ନେବା। ବର୍ତ୍ତମାନ ଅଳ୍ପ ଅଟା ସ୍ପ୍ରିଙ୍କଲ୍ କରିକି ଆମେ ଏସବୁକୁ ଏମିତି ଗୋଲ ଗୋଲ ପୁରା ବେଲି ନେବା। ଏମିତି ଆଳୁ ପରଟା ତିଆରି କରି ଆପଣ ପିଲାଙ୍କ ଟିଫିନରେ ମଧ୍ୟ ପ୍ୟାକ୍ କରିକି ଦେଇପାରିବେ। ସେଇଟା ଖାଇଲା ବେଳକୁ ପୁରା ନରମ ଥିବ ଆଉ ବହୁତ ଭଲ ଲାଗିବ ମଧ୍ୟ ଖାଇବା ପାଇଁ। ଏଠି ତ ମୁଁ ଏବେ ପ୍ରାୟ ବେଲି ସାରିଲିଣି। ଚାଲନ୍ତୁ, ଏବେ ତାକୁ ସେକିବା। ମୁଁ ଗୋଟେ ତାୱା ଗରମ କରିକି ବର୍ତ୍ତମାନ ୟାକୁ ଦୁଇ ପଟ ଆଗ ପ୍ରଥମେ ସେକି ଦେଉଛି। ତାପରେ ମୁଁ ଏଠି ଘିଅ ଦେଇଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ ଘିଅ ୟୁଜ୍ କରିପାରିବେ, ନହେଲେ ତେଲ ବି ୟୁଜ୍ କରିପାରିବେ। ଘିଅ ଦୁଇ ପଟେ ଆମେ ଏମିତି ଭଲ ଭାବରେ ଦେଇ ଆମେ ପରଟାକୁ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ସେକି ନେବା। ହଁ, ଆଉ ଗୋଟେ କଥା, ଏମିତି ପରଟା ସେକିଲା ବେଳେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିବେ, ହାଇ ଫ୍ଲେମ୍ କରିବେନି। ନହେଲେ ଆମର ରୁଟିଟି ପୋଡ଼ିଯିବ ଉପର ପଟୁ ଆଉ ଫୁଲିବନି। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଚାରିପଟୁ ଫୁଲି ବି ମଧ୍ୟ ମୋର ଯାଉଛି। ଏଇଟା ମୋର ହେଇଗଲାଣି, ଏଇଟାକୁ ବାହାର କରିଦେବା। ଏମିତି କରିକି ଆମେ ଆଉ ସବୁ ପରଟାକୁ ମଧ୍ୟ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ସେକିବା, କେବେ ବି ହାଇ ଫ୍ଲେମ୍ କରିବାନି। ଏଠି ଆମର ଆଳୁ ପରଟା ତ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି କେତେ ଆଳୁ ପରଟାଟି ପୁରା ସଫ୍ଟ ଅଛି ଆଉ ଛିଣ୍ଡେଇକି ମଧ୍ୟ ମୁଁ ଦେଖାଉଛି କେତେ ସାରା ପୁର ମୁଁ ୟା ଭିତରେ ଭର୍ତ୍ତି କରିଛି ଆଉ ସବୁଆଡ଼େ ପୁରା ସମାନ ଭାବରେ ମୋର ପୁର ମଧ୍ୟ ରହିଛି। ତାକୁ ଆପଣ ଏମିତି ଖାଲିରେ ଖାଇପାରିବେ, ନହେଲେ ଆଚାର ସହିତ ଖାଇପାରିବେ, ନହେଲେ ଦହିରେ ଟିକେ ନାକୁ ବ୍ଲାକ୍ ସଲ୍ଟ ପକାଇକି ଏମିତି ଆପଣ ମଧ୍ୟ ତାକୁ ଖାଇପାରିବେ, କିମ୍ବା ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଇ ଆଳୁ ପରଟାର ମଜା ନେଇପାରିବେ।